ଘରେ ଯଦି ଆପଣଙ୍କର ଫୁଲକୋବି ଅଛି ତାହେଲେ ଏଇ ଆଇଟମ୍ଟା ବନେଇକି ଖାଇବେ। ଆଙ୍ଗୁଳି ନୁହେଁ ପୁରା ଥାଳି ଚାଟିକି ଖାଇଯିବେ। ଫୁଲକୋବି, ଆଳୁ, ପନିର, ବିନ୍ ଛୁଇଁ ଆଉ କ୍ୟାପ୍ସିକମ୍ ୟାକୁ ହାଲକା ହାଲକା ଭାଜିକି ରଖିଦେବେ। ଯଦି ଏସବୁ ଭିତରୁ ଆପଣଙ୍କ ପାଖରେ କିଛି ବି ନାହିଁ ତାହେଲେ କେବଳ ଫୁଲକୋବି ଆଳୁରେ ମଧ୍ୟ ଆପଣ ବନେଇ ପାରିବେ, ବହୁତ ହି ଟେଷ୍ଟି ଲାଗିବ। ୟାକୁ ସବୁ ଭାଜି ସାରିଲା ପରେ କଡ଼େଇରେ ଟିକେ ତେଲ ଗରମ କରି ନେବେ। ଜିରା, ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର ଆଉ 2ଟା କାଠ ମସଲା ତାକୁ ଦେଇକି ଆପଣ ଭଲ ଭାବେ ଜାରି ନେବେ। ସେ ଟିକେ ଜାରି ହେଇଗଲା ପରେ ବା ଫୁଟି ସାରିଲା ପରେ ସେଥିରେ ପିଆଜ ଆଡ଼୍ କରିନେବେ। ପିଆଜ ଟିକେ ଜାରି ହେଇଗଲା ପରେ ସେଥିରେ ଲଙ୍କାଗୁଣ୍ଡ ଆଡ଼୍ କରିନେବେ ଆଉ ତାକୁ ଭଲ ଭାବେ ଜାରିଦେବେ ଯେ ପର୍ଯ୍ୟନ୍ତ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ସେଥିରେ ଏବେ ଅଦା ଆଉ ରସୁଣ 2ଟାର ପେଷ୍ଟ ଆଡ଼୍ କରିନେବେ। କିଛି ପାଣି ଦେଇକି ସେଥିରେ ଲୁଣ, ହଳଦୀ ସ୍ୱାଦ ଅନୁସାରେ ଆଡ଼୍ କରିଦେବେ। ଆଉ ଯାହା ସବୁ ମସଲା ଆପଣ ୟୁଜ୍ କରନ୍ତି ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ମିଟ୍ ମସଲା, ଗରମ ମସଲା ୟାକୁ ଅଳ୍ପ ଅଳ୍ପ ପରିମାଣରେ ଆଡ଼୍ କରିଦେବେ। ବେଶୀ ଆଡ଼୍ କଲେ ବିଲକୁଲ ବି ଭଲ ଲାଗିବନି। ଏବେ ସେଥିରେ କ'ଣ କରିବେ ନା ଗୋଟେ ଟମାଟରକୁ ଛୋଟ ଛୋଟ ପିସ୍ କରିକି କାଟିକି ଆଡ଼୍ କରିଦେବେ। ଟମାଟର ଟିକେ ଜାରି ହେଇଗଲା ପରେ ଆଉ ଯେତେବେଳେ ସେଥିରୁ ଟିକେ ଟିକେ ତେଲ ବାହାରିବ ମସଲାରୁ ସେତେବେଳେ ଆପଣ କୋବି ପ୍ରଥମେ ଆଡ଼୍ କରିନେବେ। ତାକୁ 2 ମିନିଟ୍ କଷିଲା ପରେ ଆଳୁ ଆଡ଼୍ କରିକି 2 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ସେଥିରେ କିଛି ପାଣି ଦେଇକି ଆଳୁ ଆଉ କୋବିକୁ ଭଲ ଭାବେ ସିଝେଇ ନେବେ। କୋବି ଆଉ ଆଳୁ ଭଲ ଭାବେ ସିଝିଗଲା ପରେ ସେଥିରେ ପ୍ରଥମେ ବିନ୍ ଛୁଇଁ ଆଡ଼୍ କରିଦେବେ। ତାକୁ ଅଳ୍ପ ସମୟ କଷିଲା ପରେ କ୍ୟାପ୍ସିକମ୍ ଆଡ଼୍ କରିଦେବେ। ତାପରେ ପନିର ଆଡ଼୍ କରିକି କିଛି ସମୟ କଷି ନେବେ। ଭଲ ଭାବେ କଷି ହେଇଗଲା ପରେ ସବୁଯାକ ପରିବା ଭଲ ଭାବେ ସିଝି ସାରିଲା ପରେ ସେଥିରେ କିଛି ଟମାଟୋ ସସ୍ ଆଉ ଚିଲି ସସ୍ ଆଡ଼୍ କରିନେବେ ଆଉ ତାକୁ 2 ମିନିଟ୍ ପର୍ଯ୍ୟନ୍ତ କଷି ଚାଲିବେ। ଏବେ ଆମର ଇଏ ପ୍ରସ୍ତୁତ ହେଇଗଲା। ବାସ୍ ସେଥିରେ ଖାଲି ସ୍ୱାଦ ପାଇଁ ଆଉ ଟିକେ ଧନିଆ ପତ୍ର, ଗରମ ମସଲା ଆଡ଼୍ କରିନେବେ। ଭଲ ଭାବେ ଗୋଳେଇକି କିଛି ସମୟ ଘୋଡ଼େଇକି ଛାଡ଼ିଦେବେ। ତାପରେ ଆମର ପ୍ରସ୍ତୁତ ହେଇଯିବ ଫୁଲକୋବିର ଗୋଟେ ବଢ଼ିଆ ଟେଷ୍ଟି ଆଇଟମ୍ଟେ, ଯାହାକୁ କି ଆପଣ ଭାତ ଆଉ ରୁଟି ଉଭୟ ସହିତ ଖାଇପାରିବେ। ଆଉ ଖାଲି ବି ଯଦି ବି ଖାଇବେ ଆପଣଙ୍କୁ ବହୁତ ହି ଅଧିକ ଟେଷ୍ଟି ଲାଗିବ। ୟାକୁ ମୁଁ ମୋ ସ୍ୱାମୀକୁ କହିଦେଇଥିଲି ଆଉ ମୋ ସ୍ୱାମୀ ଏମିତି ଗୋଟେ ଲୋକ ଯାହା ମୁଁ ରୋଷେଇ କରିବି କି ଭଲ କାମ କରିବି ସେ ମୋ ମୁହଁ ଉପରେ ବିଲକୁଲ ବି ପ୍ରଶଂସା କରିବେନି। ସେଥିପାଇଁ କେତେ କଷ୍ଟରେ ଜିନିଷଟା ବା ଆଇଟମ୍ଟା ଭଲ ହେଇଛି ବୋଲିକି ସେ କହୁଛନ୍ତି ଆପଣମାନେ ଦେଖନ୍ତୁ। ବିଲକୁଲ ବି ସହଜରେ ସେ ଖାଇବେନି କିନ୍ତୁ ବହୁତ ହି ଟେଷ୍ଟି ହେଇଥିଲା ପ୍ରକୃତରେ। ୟାକୁ ମୁଁ 2 ଥର କରିସାରିଲିଣି ଆଉ ସେ ଆଙ୍ଗୁଳି କ'ଣ ପୁରା ପ୍ଲେଟ୍ ହିଁ ଚାଟିକି ଖାଇଯାଆନ୍ତି କିନ୍ତୁ କୁହନ୍ତି ବିଲକୁଲ ବି ଭଲ ହେଇନି। ତେଣୁ ଆପଣମାନେ ତାଙ୍କ କଥାରେ ନ ଯାଇକି ଆଇଟମ୍ଟା ଘରେ କରିକି ଖାଆନ୍ତୁ ଆଉ କମେଣ୍ଟରେ ଆସି କୁହନ୍ତୁ କେମିତି ହେଇଛି।